ଦେଖନ୍ତୁ ଏବେ ତ ସେ ପୁରା ସୁସ୍ଥ ହେଇଯାଇଛି, ଆପଣମାନେ ବି ଦେଖୁଥିବେ ସେ ହାତ ଗୋଡ଼ ଯେମିତି ହଲଉଥିଲା। ଆଉ ଗୋଟେ ମାସ ଯେଉଁ ଯେଉଁମାନେ ବି ତା ସହିତ ଜଡ଼ିତ ଥିଲେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ବୋରୱେଲରୁ ଏଇ ପର୍ଯ୍ୟନ୍ତ ତାର ଯେତିକି ଯିଏ ବି କୌଣସି ମତେ ଜଡ଼ିତ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଆଉ ଏତା ପରେ ମଧ୍ୟ ଯେହେତୁ ସେ ସୁସ୍ଥ ଲାଭ କରିଛି, ଡାକ୍ତରର ହେଲ୍ପ ବହୁତ କମ୍ ଦରକାର ପଡ଼ିବ, କିନ୍ତୁ ଯେତେବେଳେ ବି ତାକୁ ଦରକାର ପଡ଼ିବ ଆମର ଏଠି ପେଡିଆଟ୍ରିକ୍ସ ଡିପାର୍ଟମେଣ୍ଟ ସଦୈବ ତା ପାଇଁ ଅଛନ୍ତି। ସେ ହେଉଛି ଆମର ଝିଅ ବିଜୟିନୀ, ତେଣୁ ଆମେ ତାକୁ କେବେ ନେଗ୍ଲେକ୍ଟ କରିବୁ ନାହିଁ। ଆଉ ଏବେ ସେ ସୁସ୍ଥ ଅଛି, ସବଳ ଅଛି, ଦୀର୍ଘାୟୁ ହେବ ବୋଲି ମୋର ଆଶା ଅଛି। ଆଉ ଯଦି କିଛି ମାଇନର ପ୍ରୋବ୍ଲେମ୍ ବି ହୁଏ ତାହେଲେ ସେଇଟା ଆମର ଡିପାର୍ଟମେଣ୍ଟ ଦେଖିଦେବ। ଛୁଆର କଣ୍ଡିସନ୍ ବହୁତ ଭଲ ଅଛି, କିଲେ ଛଅଶହରେ ଆସିଥିଲା, ଆଜି ଦୁଇ କିଲୋ ଦୁଇଶହରେ ସେ ଯାଉଛି। ତାର କଣ୍ଡିସନ୍, ତାର ଟ୍ରିଟମେଣ୍ଟ ବି ଭଲରେ ହେଇଯାଇଛି, ଭଲରେ ଅଛି। ଏବେ ଯେଉଁଠି ଯିବ ଭଲରେ ନିଶ୍ଚୟ ଭଲରେ ରହିବ ସେ, କିନ୍ତୁ ଯେତେବେଳେ ଆଜି ବିଦା କରିଦେଉଛୁ ମନରେ ଟିକେ ଦୁଃଖ ଟିକେ ଆସୁଛି। ନା, ଆମର ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ସେ ଆସିଛନ୍ତି, ସେ ନେଇକି ଯିବେ ଛୁଆକୁ। ଟ୍ରିଟମେଣ୍ଟ ଆଉ କ'ଣ ଟ୍ରିଟମେଣ୍ଟ, ଏବେ ତ ଛୁଆ ଭଳିଆ ରହିଲା ନା, ଜଷ୍ଟ ନର୍ମାଲ ଛୁଆ। ଯେମିତି ଆମେ ଛୁଆକୁ ଜନ୍ମ କରି ଯେମିତି ଆମେ ଲେବର ରୁମ୍ରୁ ବିଦା କରୁ, ୱାର୍ଡ ଘରକୁ ଯେମିତି ବିଦା କରୁ, ସେଭଳିଆ ସେ ଯିବ। ନିଶ୍ଚୟ ଆମେ ନିଶ୍ଚୟ ମନିଟର କରିବୁ, କେତେ ମାନେ ଦେଖୁଛୁ କେତେ ଦିନ ଯାଉଛି କ'ଣ ହେଉଛି, ଯଦି କିଛି ଅସୁବିଧା ହେଲା ବି ଆମେ ୱି ଆର୍ ରେଡି ଟୁ ହେଲ୍ପ, କିଛି ଅସୁବିଧା ନାହିଁ। ମୋ ନାଁ ହେଉଛି ବବିତା କର, ମୁଁ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସ୍ରୁ ଆସିଛି। ଆଜି ବିଜୟନୀକୁ ଡିସଚାର୍ଜ କରିବାକୁ କହିଲା ପରେ ମୁଁ ଆସିକି ରିସିଭ୍ କରୁଛି, ଏବଂ ଜିଲ୍ଲାପାଳଙ୍କ ଅନୁମତି କ୍ରମେ ଆମେ ନିର୍ଦ୍ଦେଶନାମା ଅନୁସାରେ ଆମେ ଆସିଛୁ। ଆମେ ରୁକ୍ମିଣୀଲାଟ ବାଲିନିକେତନ ଗୋଟେ ଅଛି ଆମର ଯୋଉଠି ଛଚାନପାଲିରେ, ସେଠି ଆମ ଛୁଆମାନେ ଅଲରେଡି ନ୍ୟୁବର୍ନ ବେବି ରହୁଛନ୍ତି, ଆଉ ଏଇ ଛୁଆଟିକୁ ବି ଆମେ ନେଇକି ସେଠି କେୟାର କରିବୁ। ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଡାଇରେକ୍ଟ ଇନଭଲ୍ଭ ରହିଛନ୍ତି ଛୁଆ ପାଇଁ, ତେଣୁ ୟାର ସ୍ୱାସ୍ଥ୍ୟ ଅବସ୍ଥା ସେଟା ଦେଖିବା ପାଇଁ ଆଉ କେତେ ଜଣ ସେଠି ଆମର ଅଲରେଡି ନର୍ସ ଅଛନ୍ତି, ଏବଂ ଆମେ ତାଙ୍କୁ ବି ଏଠି ଟ୍ରେନିଂ ନେବା ପାଇଁ ପଠାଇଥିଲୁ। ଗୋଟେ ଦିନ ସେମାନେ ଟ୍ରେନିଂ ନେଇଛନ୍ତି ବି, ଆଉ କେୟାର କରିବେ ଏବଂ ଫଲୋଅପ୍ କରିବେ ବାରମ୍ବାର ଆସିକିନା, ଯେମିତି ଆମ ଦିନ ପର୍ଯ୍ୟନ୍ତ ରହିବ ଟ୍ରିଟମେଣ୍ଟ ସେ ଛୁଆଟି ଆମର ରହିବ, ଚାଇଲ୍ଡ ୱେଲଫେୟାର କମିଟିର ନିର୍ଦ୍ଦେଶନାମା ଅନୁସାରେ ସେ ରହିବ ସେଠି। ବର୍ତ୍ତମାନ ଏଇ ଝିଅଟିକୁ ନେବା ପାଇଁ ଅନେକ ଲୋକ ମଧ୍ୟ ଲାଇନ୍ ଲାଗିଛନ୍ତି, ତଥାପି କେତେ ଲୋକ, କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ପ୍ରୋସିଜିଅରକୁ ଫଲୋ କରିକି କେତେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ, ସେମିତି ତ ବହୁତ ଜଣ ଆସୁଛନ୍ତି କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ପ୍ରୋସିଜିଅର ଅନୁସାରେ କରିବୁ। ଡେଫିନେଟଲି ମାନେ ଯେଉଁ ଚ୍ୟାଲେଞ୍ଜିଂ ଜବ୍ ଥିଲା ତାକୁ ଯେଉଁ ପ୍ରିମେଚ୍ୟୁର ବେବି ତା ସଙ୍ଗେ ସଙ୍ଗେ ସେସିସ୍ ଥିଲା, ସବୁକୁ ମାନେ ବହୁତ ବଢ଼ିଆ ଭାବରେ ଆମର ଭୀମସାର ପିଡିଆଟ୍ରିକ୍ ଡିପାର୍ଟମେଣ୍ଟ ମ୍ୟାନେଜ୍ କରିଥିଲା, ଏବଂ ତାକୁ ସମସ୍ତେ କେବଳ ଭୀମସାର ଡାକ୍ତରମାନେ ନୁହନ୍ତି, ନର୍ସିଂ ଷ୍ଟାଫ୍ରୁ ଆରମ୍ଭ କରି ସମସ୍ତେ ବି ରାଜ୍ୟ ସରକାର ମଧ୍ୟ ସାହାଯ୍ୟ କରିଛନ୍ତି, ଏବଂ ଆପଣମାନଙ୍କର ଭୂମିକା ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ସମସ୍ତଙ୍କ କୃପାରୁ, ସମସ୍ତଙ୍କର ମାନେ ଆଶୀର୍ବାଦ ଏବଂ ଭଗବାନଙ୍କ ଆଶୀର୍ବାଦରୁ ବିଜୟନୀ ଆଜି ମାନେ ଭଲ ହେଇକି ସୁସ୍ଥ ହେଇକି ଫେରୁଛି। ବର୍ତ୍ତମାନ ଯାହା କଣ୍ଡିସନ୍ ଅଛି ଷ୍ଟେବୁଲ୍ ଅଛି ବର୍ତ୍ତମାନ ପରିସ୍ଥିତିରେ, ତ ଆଶା କରୁଛୁ ଯେ ସେମାନେ ଯେଉଁ ଯିବକୁ ଚାଇଲ୍ଡ ଲାଇନ୍କୁ ଯିବ ସେଠି ମଧ୍ୟ ତାର ଠିକ୍ ଭାବେ ଯତ୍ନ ନିଆଯିବ, ଏବଂ ଦରକାର ପଡ଼ିଲେ ଯେମିତି ଆମର ପିଡିଆଟି ଏଚ୍ଓଡି ସାର୍ କହିସାରିଛନ୍ତି, ଆମେ ସମସ୍ତ ସାହାଯ୍ୟ ଦେବା ପାଇଁ ପ୍ରସ୍ତୁତ ଅଛୁ। ତା ସଙ୍ଗେ ସଙ୍ଗେ ଯେହେତୁ ସେ ତାର ମାତାପିତା ଥିଲେ ମଧ୍ୟ ତାର ଯେହେତୁ ଯତ୍ନ ନେଇନାହାନ୍ତି, ମୁଁ ଆଗରୁ ମଧ୍ୟ କହିଥିଲି ଯେ ତାର ପାଠପଢ଼ା, ଯେହେତୁ ମୁଁ ମଧ୍ୟ ଆପ୍ଲାଏ କରିଛି, ମୁଁ ମଧ୍ୟ ଚାହୁଁଛି ଯେ ସେ ମୋ ଝିଅ ହିଁ ରହୁ, କିନ୍ତୁ ଯେହେତୁ ବର୍ତ୍ତମାନ ଲିଗାଲ୍ ପ୍ରୋସିଜର୍ ଆସିଛି, ତା ବାପା ମାଆ ମିଳିଯାଇଛନ୍ତି, ତ ଯଦି ଯାହା ବି ହଉ ତା ପାଠପଢ଼ା ଖର୍ଚ୍ଚ ଯେ ଯେଉଁଠି ବି ଯାଏ ଯେଉଁ ପ୍ୟାରେଣ୍ଟସ୍କୁ ଯାଉ ତା ପାଠପଢ଼ା ଖର୍ଚ୍ଚ ଯେହେତୁ ମୁଁ ବହନ କରିବି, ଆଉ ଆଗାମୀ ଦିନରେ ସେ ଦେଶ ଏବଂ ଜାତିର ଗୌରବ ବଢ଼େଇବ। ଡେଫିନେଟଲି ଆଶା କରୁଛୁ ଯେ ଏଭଳି ଭାବରେ ଭୀମସାର ପାଇଁ ଯେହେତୁ ଗୋଟେ ଗୌରବ ଆଣିଛି, ଆଉ ଭୀମସାର ପାଇଁ ଆଜି ଖୁସିର କଥା, ଆଉ ତା ସଙ୍ଗେ ସଙ୍ଗେ ଦୁଃଖର କଥା ଯେ ଆଜି ଆମଠୁ ସେ ବିଦାୟ ନେଉଛି, କିନ୍ତୁ ଯେଉଁ ମାନେ ଆମ ମଧ୍ୟରେ ଯେଉଁ ମାନେ ହୃଦୟର ଯେଉଁ ସମ୍ପର୍କ ଗଢ଼ି ଉଠିଛି ସେଟା ସବୁଦିନ ରହିବ, ଏବଂ ଭୀମସାର ତାକୁ ସବୁବେଳେ ଯତ୍ନ ସହିତ ଯେତେବେଳେ ଦରକାର ପଡ଼ିବ ଡେଫିନେଟଲି ଆମେ ତା ନିଜର ସାହାଯ୍ୟ କରିବୁ।